ପ୍ରତ୍ୟେକ ଦିନ ପାଣିରେ ଲୁଣ ପକାଇ ଘର ପୋଛିଲେ ଭାଗ୍ୟରେ ପରିବର୍ତ୍ତନ ହୋଇ ସୌଭାଗ୍ୟ ଆଣିଥାଏ। ନମ୍ବର 21 ଟିକେ ଲୁଣ ନେଇ ମୁଣ୍ଡ ଚାରିପଟେ ବୁଲାଇ ବାହାରକୁ ଫିଙ୍ଗିଦେଲେ ଅଶୁଭ ଦୃଷ୍ଟି କଟିଯାଏ। ବନ୍ଧୁଗଣ ମନେ ରଖନ୍ତୁ, ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ନମ୍ବର 22 ସପ୍ତାହକୁ ଥରୁଟିଏ ମିଶ୍ରିଯୁକ୍ତ କ୍ଷୀରି ପରିବାରର ସମସ୍ତେ ଏକାଠି ଖାଇଲେ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 23 ଯଦି ଆପଣଙ୍କର ଘରେ କୌଣସି କାର୍ଯ୍ୟ ହୋଇପାରୁନଥାଏ ତେବେ ପାଇଖାନାରେ ଗୋଟିଏ ମୁଠା ଲୁଣ ସବୁଦିନେ ପକାନ୍ତୁ। ନମ୍ବର 24 ଯଦି କୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରୁଛନ୍ତି ତେବେ ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗ ପୋତି ସାଙ୍ଗରେ ନେଇକି ଗଲେ ଶୁଭ ହୋଇଥାଏ। ନମ୍ବର 25 ଯଦି ଆପଣ